ଆଜି ହେଉଛି ପହିଲି ରଜ। ଆଜି ସବୁ ଖୁସିରେ ଥିଲେ। କିଏ ରଜ ଦୋଳି ଖେଳୁଥାଏ ତ କିଏ ଭଲ ମିଠା ମିଠା ପାନ ତିଆରି କରୁଥାଏ। ମା ମା ଆମ ବାରି ପଛକରେ ଆମ୍ବ ଗଛରେ ମୋ ପାଇଁ ଦୋଳି କରିଦିଅ ନା। ସବୁ ଚଢ଼େଇ ମାନେ ଦୋଳି ଖେଳୁଛନ୍ତି, ମୋ ପାଇଁ ଦୋଳି କରିଦିଅ ନା ମା। କୁନି, ଆମ ବାରି ପଛକର ଗଛ ବହୁତ ଦୁର୍ବଳ। ସେ ଗଛ ଡାଳରେ ଦୋଳି ବାନ୍ଧିଲେ ସେ ଗଛ ଡାଳ ଭାଙ୍ଗି ଯାଇପାରେ। ତୁ ଗୋଟିଏ କାମ କର, ତିତଲି ସାଙ୍ଗରେ ଯାଇ ତାଙ୍କ ଘର ପଛକରେ ଦୋଳି ଖେଳ। ନାଇଁ ମା, ସେ ତିତଲି ମତେ ଜମା ଦୋଳି ଖେଳିବାକୁ ଦେଉନି। ଖାଲି କୁହେ ତୁ ଦୋଳି ଝୁଲା। ହଉ ମିକି, ତୁ ଜିଦି ଧରନି। ଚାଲେ, ମୁଁ ସେଇ ଗଛରେ ଦୋଳି ବାନ୍ଧିଦେବି। ତୁ ବେଶୀ ଜୋରରେ ଦୋଳି ଖେଳିବୁ ନାହିଁ, ସେ ଡାଳ ନହେଲେ ଭାଙ୍ଗିଯିବ। ଏହାପରେ ମିନୁ ଚଢ଼େଇ ବାରି ପଛ ଗଛରେ ଦୋଳି ବାନ୍ଧିଦେଲା। ସେ ଦୋଳିରେ ବସି ଆନନ୍ଦରେ ଖେଳୁଥାଏ। ଆରେ ଚିଣ୍ଟୁ, ଆମେ କୁଆଡ଼େ ବୁଲିବାକୁ ଯାଇନି। ଖାଲି ଏହି ଜଙ୍ଗଲରେ ରହି ରହି ଜମା ଭଲ ଲାଗୁନି। ଆଉ ଏତେ ଦିନ ପରେ ରଜ ଆସିଛି। ଆମେ କ'ଣ ରଜକୁ ଶୁଖିଲା ଶୁଖିଲା ଯିବାକୁ ଦେବା? ନାଇଁ ନାଇଁ, ଆମେ ଆସ ସବୁ ଚଢ଼େଇମାନଙ୍କୁ ଆଡ଼େ ଗୋଟେ ବୁଲିବାକୁ ଯିବା। ହଁ ରେ ସାଙ୍ଗ, ଆମେ ସବୁ କୁଆଡ଼େ ବୁଲିବାକୁ ଯାଇନେ। ଚାଲ ଆମେ ସବୁ ଚଢ଼େଇ ମାନଙ୍କୁ କହି ବାହାର ଜଙ୍ଗଲକୁ ବୁଲିବାକୁ ଯିବା। ଏମିତି କଥାବାର୍ତ୍ତା ହେଲେ। ତାପରେ କାଳୁ କାଉ ଆଉ ଚିଣ୍ଟୁ ଗଲେ। କାଳୁ କାଉ ଚିଣ୍ଟୁ ତାପରେ ଯାଇ ତିତଲି, କୁନି, ବୁଲବୁଲ, ମିନୁକୁ ଡାକିଲେ। ଆରେ ସାଙ୍ଗମାନେ, ଚିଣ୍ଟୁର ମୋର କଥା ହେଉଥିଲୁ। ଚାଲୁନ ଆମେ ସବୁ ମିଶି ବାହାର ଜଙ୍ଗଲକୁ ବୁଲିବାକୁ ଯିବା। ସବୁଦିନ ତ ଆମେ ଆମ ଜଙ୍ଗଲରେ ରହୁଛେ, ଆଉ ଆଜି ରଜ, ଆମେ କୁଆଡ଼େ ବୁଲିବାକୁ ଯିବା ନା କ'ଣ? ନାଇଁ ମ, ଜମା ଭଲ ଲାଗିବନି। ହେଲେ କାଳୁ କାଉ, ଆମ ଛୁଆମାନଙ୍କୁ ଛାଡ଼ି କେମିତି ଯିବା କହିଲୁ? ସେମାନେ ତ ଆମକୁ ଖୋଜିବେ ନା। ଆରେ ମିନୁ, ତୁ କାହିଁ ଚିନ୍ତା କରୁଛୁ କହିଲୁ? ଛୁଆମାନେ ତ ଦୋଳି ଖେଳୁଥିବେ। ସେମାନଙ୍କ ଦୋଳି ଖେଳ ସରୁ ସରୁ ଆମେ ବୁଲିକି ଆସିଥିବା ଭାରି। ସବୁ ଚଢ଼େଇ ତା କଥା ମାନି ଯାଆନ୍ତି। ଆଉ କିଛି ସମୟ ପରେ ଚିଣ୍ଟୁ ଗାଡ଼ିରେ ବାହାରକୁ ଯାଆନ୍ତି। ଆରେ ଚିଣ୍ଟୁ, କ'ଣ ଶୁଖିଲା ଶୁଖିଲାରେ ଗାଡ଼ି ଚଲାଉଛୁ କିରେ? ଗୋଟେ ଗୀତ ବଜାଉନୁ, ଗୀତ ବଜାଇ ବଜାଇ ଚାଲ। ଏମିତି ମଜାମସ୍ତି କରି ଚଢ଼େଇମାନେ କିଛି ସମୟ ପରେ ଜଙ୍ଗଲରେ ପହଞ୍ଚି ଯାଆନ୍ତି। ଚାଲ, ଆମେ ମାନେ ସମସ୍ତେ ତାରିଣୀ ମାଙ୍କ ପାଖକୁ ଯିବା, ତାପରେ ଯାଇ ଆଉ ଯୁଆଡ଼େ ଯିବା। ହଁ ମିନୁ, ତମେ ଯାଇ ସବୁ ବୁଲାବୁଲି କରି ଆସ। ଆଉ ଆମେ ଦୁଇ ଜଣ ଗାଡ଼ି ଭିତରେ ଅଛୁ। ଗାଡ଼ିରେ ତ ସବୁ ଜିନିଷପତ୍ର ଅଛି। ଗାଡ଼ିକୁ ଛାଡ଼ିଗଲେ ଚୋରମାନେ ଆସି ସବୁ ଜିନିଷପତ୍ର ନେଇଯିବେ। କାଳୁ କାଉ ଓ ଚିଣ୍ଟୁକୁ ଗାଡ଼ି ପାଖରେ ଜଗାଇ ସମସ୍ତେ ତାରିଣୀ ମା ପାଖକୁ ଗଲେ। ଆରେ ଚିଣ୍ଟୁ, କ'ଣ ବସି ପଡ଼ୁଛୁ? ଚାଲୁନୁ ଆମେ ଯାଇ ମଦ ନେଇ ଆସିବା। ରଜରେ ମଦ ନ ପିଇଲେ କ'ଣ ଜମା ଭଲ ଲାଗିବ? ଚାଲେ, ସେମାନେ ଆସୁ ଆସୁ ଆମେ ଗୋଟେ ବୋତଲ ପିଇଦବା। ଆରେ ସାଙ୍ଗ, ମୋ ପାଖରେ ଟଙ୍କାଟେ ବି ନାହିଁ। ଖାଲି ଗାଡ଼ିଟା ଧରିକି ଆସିଛି ସିନା, କିନ୍ତୁ ମୋ ପାଖରେ କିଛି ବି ପଇସା ନାହିଁ। ତୁ ଦଉନୁ, ସେଇ ପଇସାରେ ମଦ ଆଣିବା। ଆରେ ତୁ ଚିନ୍ତା କାହିଁ କରୁଛୁ କହିଲୁ? ଆରେ ମିନୁ ବ୍ୟାଗରୁ ପଇସା ଚୋରି କରି ନେଇ ଆସେ, ସେଇ ପଇସାରେ ମଦ ଆଣିବା। ଏମିତି କହି ସେ ଦୁଇ ଜଣ ମିନୁ ବ୍ୟାଗରୁ ପଇସା ଚୋରି କରି ମଦ ଆଣିବାକୁ ଗଲେ। ସେମାନେ ମଦ ପିଇ କରି ଗୋଟିଏ ଗଛ ତଳେ ଶୋଇ ପଡ଼ିଲେ। ତାଙ୍କୁ ଏତେ ନିଶା ହୋଇଥିଲା ଯେ ସେ ଗାଡ଼ି ପାଖକୁ ମଧ୍ୟ ଆସିପାରନ୍ତି ନାହିଁ। ତାଙ୍କ ବ୍ୟାଗରେ ଗୋଟେ ଚୋର ଚଢ଼େଇର ନଜର ଥିଲା। ଆଉ ଚୋର ଚଢ଼େଇଟି ତାଙ୍କ ଗାଡ଼ି ଭିତରୁ ସବୁ ଜିନିଷ ଚୋରାଇ ନେଇଗଲା। ଆଜି ତ ମୁଁ ଭଲ ଚୋରି କରିଛି। ଆଉ ଗୋଟେ ମାସ ପର୍ଯ୍ୟନ୍ତ ମତେ ଚୋରି କରିବାକୁ ପଡ଼ିବନି। ଯେତେ ଟଙ୍କା ଚୋରି କରିଛି ମୁଁ ତ ବସି ଖାଇବି। ଏପଟେ ଚଢ଼େଇମାନେ ତାରିଣୀ ମାଙ୍କ ଦର୍ଶନ କରି ଗାଡ଼ି ପାଖକୁ ଫେରି ଆସନ୍ତି। ଗାଡ଼ି ପାଖରେ ପହଞ୍ଚି ଯେବେ ଦେଖନ୍ତି ଯେ ଗାଡ଼ି ଭିତରେ ଗୋଟେ ବି ହେଲେ ବ୍ୟାଗ ନଥିଲା। ଆଉ ଚିଣ୍ଟୁ, କାଳୁ କାଉ ମଧ୍ୟ ଗାଡ଼ି ଭିତରେ ନଥିଲେ। ଏମିତି ସବୁ ଦେଖି ଚଢ଼େଇମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆରେ ଗାଡ଼ି ଭିତରୁ ସବୁ ଜିନିଷ କୁଆଡ଼େ ଗଲା? ଆଉ ଏ ଦୁଇ ଜଣ ବି କୁଆଡ଼େ ଗଲେ? ମିନୁ, ମତେ ଲାଗୁଛି ସେ ଦୁଇ ଜଣ ବାହାରକୁ ବୁଲିବାକୁ ଯାଇଛନ୍ତି। ସେଥିଲାଗି ବୋଧେ ଗାଡ଼ି ଭିତରୁ ସବୁ ଜିନିଷ ସାଙ୍ଗରେ ନେଇ ଯାଇଥିବେ। ସେମାନଙ୍କ କିଛି ସମୟ ପରେ ଫେରି ଆସିବେ। ତମେ ଜମା ବ୍ୟସ୍ତ ହୁଅନି। ଚଢ଼େଇମାନେ ସେଇ ଦୁଇ ଜଣଙ୍କୁ ବହୁତ ସମୟ ହେଲା ଅପେକ୍ଷା କରିଥାନ୍ତି। ଆରେ ଟୁନି, ସେମାନେ ଏବେ ଯାଏ ଫେରିଲେ ନାହିଁ। ଚାଲେ, ଆମେ ତାଙ୍କୁ ଖୋଜିବାକୁ ଯିବା। ତାପରେ ଚଢ଼େଇମାନେ ସେମାନଙ୍କୁ ଖୋଜିବାରେ ଲାଗନ୍ତି। କିଛି ସମୟ ଖୋଜିବା ପରେ ମିନୁ ଚଢ଼େଇ ନଜର ସେଇ ଦୁଇ ଜଣଙ୍କ ଉପରେ ପଡ଼ିଲା। ଆରେ ଆରେ, ଏଇ ଦୁଇ ଜଣ ତ ଏଠି ଶୋଇଛନ୍ତି। ତାହେଲେ ଆମ ବ୍ୟାଗ ସବୁ କୁଆଡ଼େ ଗଲା? କାଳୁ କାଉ, ଏ କାଳୁ କାଉ, ଉଠ ଉଠ। ଆମ ବ୍ୟାଗ ସବୁ ତମେ କୋଉଠି ରଖି ଆସିଛ? ଗାଡ଼ିରେ ତ ଗୋଟେ ବି ହେଲେ ବ୍ୟାଗ ନାହିଁ।
ଆରେ ସାଙ୍ଗମାନେ ତମେ ଏଠି କ'ଣ କରୁଛ? ଆରେ ଗାଡ଼ିରେ ଆମେ ସବୁ ଜିନିଷ ରଖିକି ଆସିଥିଲୁ। ଗାଡ଼ିରୁ ପୁଣି ବ୍ୟାଗ୍ କିଏ ନେଲା? ତମ ଦୁଇ ଜଣକୁ ଜଗାଇ ଆମେ ବହୁତ ବଡ଼ ଭୁଲ କରିଦେଲୁ। ଆରେ ତମ ଦୁଇ ଜଣକୁ ଗାଡ଼ି ପାଖରେ ଜଗାଇଥିଲୁ, ହେଲେ ତମେ ଦୁଇ ଜଣ ଏଠି ମଦ ପିଉଛ। ଆଉ ଗାଡ଼ିରୁ ସବୁ ଜିନିଷ କିଏ ଚୋରେଇ ନେଲାଣି? ଆରେ ମିନୁ ଚଢ଼େଇ, ତମେ ମାନେ ତ ସବୁ ବୁଲିବାକୁ ଗଲ। ଆମେ ଦୁଇ ଜଣ ବସି ବସି ଜମା ଭଲ ଲାଗିଲାନି, ସେଥିପାଇଁ ଟିକେ ମଦ ପିଇବାକୁ ପଳେଇଲୁ। ତାପରେ ଆମକୁ କିଛି ଜଣା ପଡ଼ିଲା ନା। ମିନୁ, ଆଉ ଗପିକି କିଛି ଲାଭ ନାହିଁ। ଚାଲ ଆମେ ସବୁ ପୋଲିସ ଥାନାରେ ଅଭିଯୋଗ କରିବା। ସବୁ ଚଢ଼େଇ ମିଶି ପୋଲିସ ଥାନାକୁ ଯାଆନ୍ତି। ଆଚ୍ଛା, ଏଇ ସବୁ କାମ ଆଲୋକ ଚଢ଼େଇର ହୋଇଥିବ। ହଉ ତମେ ମାନେ ଚିନ୍ତା କର ନାହିଁ, ତମର ସବୁ ଜିନିଷ ମିଳିଯିବ। ତମେ ଥାନାରେ କିଛି ସମୟ ଅପେକ୍ଷା କର, ମୁଁ ସେ ଚଢ଼େଇକୁ ଏବେ ଆଣୁଛି। ସାଙ୍ଗେ ସାଙ୍ଗେ ପୋଲିସ ବାବୁ ଆଲୋକ ଚଢ଼େଇ ପାଖକୁ ଯାଆନ୍ତି। ଆଉ ସାଙ୍ଗେ ସାଙ୍ଗେ ଆଲୋକ ଚଢ଼େଇକୁ ଧରି ଆଣନ୍ତି। ଆଉ ଆଲୋକ ଚଢ଼େଇ ଉପରେ ବହୁତ ପ୍ରହାର ଲଗାନ୍ତି। ମାଡ଼ ଭୟରେ ଆଲୋକ ଚଢ଼େଇ ସବୁ କଥା କହିଦିଏ। ପୋଲିସ ବାବୁ ଛାଡ଼ି ଦିଅନ୍ତୁ ମୋତେ। ମୋର ବହୁତ ବଡ଼ ଭୁଲ ହୋଇଗଲା। ସେମାନଙ୍କ ବ୍ୟାଗ ସବୁ ମୁଁ ଫେରାଇ ଦେବି। କ'ଣ ହେଲା? ତତେ ଛାଡ଼ିଦେବି? ଏମିତି ହବ କି? ଆମ ଜଙ୍ଗଲକୁ ବୁଲି ଆସୁଥିବା ସବୁ ଚଢ଼େଇ ମାନଙ୍କୁ ତୁ ହଇରାଣ କରୁଛୁ। ଯଥାଶୀଘ୍ର ତାଙ୍କ ଜିନିଷ ସବୁ ଆଣିକି ଦେଇଦେ, ନହେଲେ ତତେ ମୁଁ ଛାଡ଼ିବିନି। ଏହାପରେ ଆଲୋକ ଚଢ଼େଇ ତାଙ୍କ ସବୁ ଜିନିଷ ଆଣି ଫେରାଇ ଦେଲା। ଜିନିଷ ଫେରି ପାଇ ସେମାନେ ବହୁତ ଖୁସି ହେଲେ। ସାଙ୍ଗମାନେ, ଯାହା ତ ହେବା କଥା ହୋଇଗଲାଣି। ଏମିତି ବି ଦେଖୁ ଦେଖୁ ବହୁତ ସମୟ ବିତିଗଲାଣି। ଆମେ କିଛି ଖାଇଦେବା, ମୋତେ ବହୁତ ଭୋକ ଲାଗିଲାଣି। ହଁ ଟୁନି, ତମେ ମାନେ ସବୁ ଏଠି ଅପେକ୍ଷା କର। ପାଖରେ ଗୋଟେ ଭଲ ହୋଟେଲ ଅଛି, ମୁଁ ସେଇଠୁ ଖାଇବା ଆଣୁଛି। ତାପରେ ଆମେ ମିଶିକି ଖାଇବା। କାଳୁ କାଉ ଓ ଚିଣ୍ଟୁ ଯାଇ ପାଖ ହୋଟେଲରୁ ସଙ୍ଗେ ସଙ୍ଗେ ଜିନିଷ କିଣି ଆଣିଲେ। ଏହାପରେ ଚଢ଼େଇମାନେ ଆନନ୍ଦରେ ଖାଇବାକୁ ଲାଗିଲେ। କାଳୁ କାଉ ଏତେ ଜିନିଷ କିଣି ଆଣିଥିଲା ଯେ ଚଢ଼େଇମାନେ ଖାଇପାରୁନଥିଲେ। ଆରେ ସାଙ୍ଗମାନେ, ପେଟ ପୁରାଇ ଖାଇଲେ ମଧ୍ୟ ଆହୁରି ଜିନିଷ ବଞ୍ଚିଗଲା। ଚାଲ ଏହି ଜିନିଷକୁ ଡଷ୍ଟବିନରେ ଫୋପାଡ଼ି ଦେବା। କାଳୁ କାଉ ସବୁ ଜିନିଷକୁ ଡଷ୍ଟବିନରେ ଫୋପାଡ଼ିବାକୁ ଗଲାବେଳେ ସେହି ସମୟରେ ଟୁନିର ନଜର ଦୁଇ ଜଣ ଗରିବ ଚଢ଼େଇ ଉପରେ ନଜର ପଡ଼ିଲା। ସେହି ଦୁଇ ଜଣ ଗରିବ ଚଢ଼େଇ ଡଷ୍ଟବିନରୁ ଖାଦ୍ୟ ବାହାର କରି ଖାଉଥିଲେ। ଏହା ସବୁ ଦେଖି ଟୁନି ଆଖିରୁ ଲୁହ ଆସିଲା। ଆଉ ସଙ୍ଗେ ସଙ୍ଗେ କାଳୁ କାଉ ହାତରୁ ଖାଇବା ଛଡ଼ାଇ ତାଙ୍କୁ ଖାଇବାକୁ ଦେଲା। ସାଙ୍ଗମାନେ, ଆମ ପାଖରେ ପଇସା ଅଛି ବୋଲି ଯାହା ଇଚ୍ଛା ତାହା କିଣି ଆଣୁଛେ, ଆଉ ଯୋଉଠିକି ଇଚ୍ଛା ବୁଲି ଯାଉଛେ। ଥରେ ଗରିବ ଚଢ଼େଇ ମୁହଁକୁ ଦେଖ, ନା ଖାଇବାକୁ ଖାଦ୍ୟ ମିଳୁଛି, ନା ଖଣ୍ଡେ ପୋଷାକ ପିନ୍ଧିବାକୁ ମିଳୁଛି। ଆମେମାନେ ଏତେ ଟଙ୍କା ଖର୍ଚ୍ଚ କରି ଖାଦ୍ୟ କିଣି ଆଣୁଛେ, ଆଉ ସେ ଖାଦ୍ୟକୁ ମଧ୍ୟ ନଷ୍ଟ କରିଦେଉଛେ। ଯଦି ସେ ଖାଦ୍ୟ ଆମେ କିଛି ଚଢ଼େଇକୁ ଦିଅନ୍ତେ, ତାହେଲେ ସେ ଖାଦ୍ୟ ଅଭାବରୁ ମରନ୍ତେ ନାହିଁ। କାଳୁ, ଚିଣ୍ଟୁ, ତମେ ପଇସା ଖର୍ଚ୍ଚ କରି ମଦ ଆଣୁଛ, ସେଥିରେ ତମ ଦେହ ଖରାପ ହେବା ସହିତ ପଇସା ଖର୍ଚ୍ଚ ହେଉଛି। ତମେ ଯଦି ସେ ପଇସାରେ ଭଲ ଖାଦ୍ୟ ଖାଆନ୍ତ, ଆଉ କିଛି ପଇସା ଆଣି ଏମାନଙ୍କୁ ଦିଅନ୍ତ, ତାହେଲେ ତମ ଜୀବନ ରକ୍ଷା ହେବା ସହିତ ଏହି ଚଢ଼େଇମାନଙ୍କ ଜୀବନ ରକ୍ଷା ହୁଅନ୍ତା। ଟୁନିଠୁ ସବୁ କଥା ଶୁଣି ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆଉ ଚଢ଼େଇମାନେ ନିଷ୍ପତ୍ତି ନେଲେ ଯେ ଆଜିଠାରୁ ପଇସା ଖର୍ଚ୍ଚ କରି ମଦ ପିଇ ରୋଗ ଆଣିବେ ନାହିଁ। ଆମ ଭିଡ଼ିଓ ଦେଖୁଛନ୍ତି, ହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ ବିଲକୁଲ ବି କରୁନାହାନ୍ତି। ତ ଜଲ୍ଦି ଆମ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ନୂଆ ଭିଡ଼ିଓ ଆସିଲେ ଆପଣ ଦେଖିବେ କେମିତି। ତ ଜଲ୍ଦି ଆମ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ।